ବୁଧବାରରେ ଆଇଁଷ ଟିକେ ନହେଲେ ଖାଦ୍ୟ ତ ଜମା ରୁଚେ ନା। ସେଇଥିପାଇଁ ଆମେ ବନେଇବା ଦେଶୀ ଚିକେନ କଷା। ପ୍ରଥମେ କରେଇକୁ ନେବେ, କରେଇରେ ତେଲ ପକାଇବେ। ତେଲ ଗରମ ହେଲା ପରେ ଗୋଟା ମସଲା ପକାଇକି କିଛି ସମୟ ଭାଜିଦେବେ। ଗୋଟା ମସଲା ହେଇଗଲା ପରେ ଆପଣ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବେ। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ଭାଜି ହେଇଗଲା ପରେ ସେଥିରେ ଆପଣ ପକାଇବେ ଟମାଟୋ। ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିବେ, ଟମାଟୋ ପକାଇଦେବେ। ଟମାଟୋକୁ 2 ମିନିଟ୍ କଷିଲା ପରେ ଅଦା ରସୁଣ ପେଷ୍ଟ ପକାଇବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ ମସଲା ପକାଇକି ତାକୁ ଭଲ ଭାବରେ କଷିବେ। ଟିକେ ତାର ତେଲ ଶୁଖି ଆସିଲା ପରେ ଆପଣ ଅଳ୍ପ ଟିକେ ପାଣି ନେବେ। ପୁଣି ଆଉ ଥରେ ତାକୁ କଷିବେ। ଭଲସେ କଷି ହେଇଗଲା ପରେ ଆପଣ ରଖିଥିବା ଆଳୁକୁ ସେଠି ପକାଇ ନେବେ। ଆଳୁକୁ ଆପଣ ଭାଜିକି ନେଇପାରିବେ, ସେମିତି ମଧ୍ୟ ନେଇପାରିବେ। ଆଳୁକୁ 2ରୁ 3 ମିନିଟ୍ କଷିଲା ପରେ ସେଥିରେ ପକାଇବେ ଚିକେନକୁ। ଚିକେନକୁ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିଦେଇକି କଷିଦେବେ। ତାପରେ ଢାଙ୍କିକି ରଖିଦେବେ ଅଧଘଣ୍ଟା ଲୋ ଫ୍ଲେମ୍ରେ। ମଝିରେ ମଝିରେ ତାକୁ କାଢ଼ିକି ଟିକେ ମିକ୍ସ କରୁଥିବେ। ଦେଖନ୍ତୁ, ଚିକେନ କଷା ହେଇଗଲା ରେଡ଼ି। ତାକୁ ଗାର୍ନିସ୍ ପାଇଁ ପକାଇଦେବେ ଟିକେ ଧନିଆ ପତ୍ର। ଏବେ ଆପଣ ଭାତ ଆଉ ରୁଟି ସହିତ ଆକୁ ଖାଇପାରିବେ।